ରାୟଗଡ଼ା ସହରର ଉପକଣ୍ଠରେ ଥିବା ସାଇ ନାମକ ପେପର ପ୍ଲେଟ୍ କାରଖାନାରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳ 9:20 ସମୟରେ କୌଣସି କାରଣରୁ ପେପର ମିଲ୍ରେ ଅଗ୍ନିକାଣ୍ଡ ହେବା ଘଟଣା ମିଲ୍ ମାଲିକ ଜାଣିବା ପରେ ସଙ୍ଗେ ସଙ୍ଗେ ନିକଟସ୍ଥ ଦମକଳ କେନ୍ଦ୍ରକୁ ଜଣାଇଥିଲେ। ଘଟଣାସ୍ଥଳରେ 2 ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ, ହେଲେ ସେତେବେଳକୁ ନିଆଁରେ ପ୍ରାୟ ସମସ୍ତ ପେପର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଲା ତାହା ଜଣାପଡ଼ୁନାହିଁ। ତେବେ ଘଟଣାର ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅଧିକାରୀମାନେ କହିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।